ସାର୍ ସମସ୍ତଙ୍କୁ ପ୍ରଥମ ନମସ୍କାର ଜଣେଇବି। ମୁଁ ତନୁଶ୍ରୀ ମହାପାତ୍ର, କୃଷି ଜାଗରଣରୁ ଧନ୍ୟବାଦ ଜଣେଇବି। ଦ୍ୱିତୀୟତଃ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜଣେଇବି କି ଏଇ ୱେବିନାରରେ ଆପଣମାନେ ଯୋଗଦାନ ଦେଇଛନ୍ତି ନିଜ ବ୍ୟସ୍ତବହୁଳ ସମୟ ଭିତରେ। ପ୍ରଥମ ତ ମୁଁ ଥ୍ୟାଙ୍କସ୍ ଜଣେଇବି ସଂଗ୍ରାମ ରତିକାନ୍ତ ରାଉତ, ଚିତ୍ର ସାର୍ ସମସ୍ତଙ୍କୁ, ଆଉ ଆମ ସହିତ ଯୋଡ଼ି ହେଇଥିବା ଅନ୍ୟାନ୍ୟ ଫାର୍ମର ମାନଙ୍କୁ ମୁଁ ସ୍ୱାଗତ ଜଣେଇବି ଏଇ ୱେବିନାର ପାଇଁ। ସାର୍, ଆଜିର ଟପିକ୍ ରଖାହେଇଛି ପିଏମ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ। କଣ ରହିଛି ଚାଷୀଙ୍କ ପାଇଁ, ସେମାନେ ଯୋଉ ଏ ବୀମା ଉପରେ ସେମାନେ କଣ ଲାଭ ପାଇବେ, କେମିତି ବୀମା ଭୁକ୍ତ ହେବେ, କେମିତି ଯଦି ତାଙ୍କ କ୍ରପ ନଷ୍ଟ ହେଇଯାଉଛି କେମିତି ତାକୁ ସେମାନେ ଇଏ କରିପାରିବେ, ସ୍ଥାନୀୟ ଲୋକ ମାନେ ସ୍ଥାନୀୟରେ ଯିଏ ଅଛନ୍ତି କାହା ଦ୍ୱାରା ସେମାନେ ଯୋଗାଯୋଗ ନେଇକି ପୁଣି ସେମାନେ ଯଦି କିଛି ଭୁଲ ହଉଛି ତାଙ୍କ ଦ୍ୱାରା ବୀମାରୁ ସେମାନେ କଟି ଯାଉଛନ୍ତି, ବୀମା ଭୁକ୍ତ ହେଇପାରୁନାହାନ୍ତି, ଚାଷୀମାନଙ୍କର ବି ଅନ୍ୟାନ୍ୟ କମ୍ପ୍ଲେନ୍ ରହୁଛି ବୀମା ନେଇକି, ତା ଉପରେ ଆମେ ଏ ଟପିକଟା ରଖିଛୁ। ଲାଷ୍ଟ ଡେଟ୍ କଣ ରହିଛି, କେତେ ଦିନ ପର୍ଯ୍ୟନ୍ତ ଏଇ ସୀମାରେ ଏଇ ବୀମାରେ ସେମାନେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ। ତ ସାର୍ କିଛି କ୍ୱେଶ୍ଚନ୍ସ ରହିଛି। ସାର୍ ପ୍ରଥମ ମୁଁ ସଂଗ୍ରାମ ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି, ଆକ୍ଚୁଆଲ ବି ଏଇ ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଚାଷୀଙ୍କ ପାଇଁ କଣ ରହିଛି, ଆର କଣ ସୁବିଧା ରହିଛି, କଣ ଯୋଗ୍ୟତା ରହିଛି, କେତେ ବର୍ଷ ଯାଏ ମାନେ ଲାଭ ଉଠେଇ ପାରିବେ? ମୁଁ ଏଇ ଫସଲ ଆପଣଙ୍କ ଆପଣଙ୍କର ଅଡିଓ ଟିକେ ଡିଷ୍ଟର୍ବ ହେଉଛି ମ୍ୟାଡ଼ାମ୍। ଆପଣଙ୍କର ହ୍ୟାଲୋ। ଟିକେ ନେଟୱାର୍କ ଡିଷ୍ଟର୍ବ ହେଉଛି, ଅଡିଓ କ୍ଲାରିଟି ରହୁନି ମ୍ୟାଡ଼ାମ୍। ହଁ ସାର୍, ସାର୍ ମୁଁ ପ୍ରଥମତଃ ଏଇ ଯୋଉ ଫସଲ ବୀମା ଯୋଜନାଟା ଏକ ସୁଦୂର ପ୍ରସାରୀ ଯୋଜନା ଚାଷୀଙ୍କ ପାଇଁ ସାର୍, ତ ମୁଁ ସାର୍ ଏଇ ଫସଲ ବୀମା ଯୋଜନା ବିଷୟରେ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ। ଫାର୍ମରକୁ ଏଇ ଫସଲ ବୀମା ଯୋଜନା କଣ ଲାଭ ଦେଇପାରିବ ସାର୍, କେମିତି ଫସଲ ବୀମା ଏଇ ବୀମା ଅନ୍ତର୍ଭୁକ୍ତ ସେମାନେ ହେଇପାରିବେ, କଣ କଣ ତାଙ୍କର ରହିଛି, କ୍ରାଇଟେରିଆ କଣ ରହିଛି, ଯୋଗ୍ୟତା କଣ ରହିଛି, କେମିତି ନେବେ, କୋଉ କୋଉ ଫସଲ ତାଙ୍କର ଅନ୍ତର୍ଭୁକ୍ତ ହେଇପାରିବ ଏ ବୀମା ଭିତରେ, ମୁଁ ଜାଣିବାକୁ ଚାହିଁବି ଫସଲ ସାର୍। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016 ଖରିଫ ମସିହାରୁ ଲାଗୁ ହୋଇଛି। ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୋଜନା, ରାଜ୍ୟ ସରକାର ଲାଗୁ କରୁଛନ୍ତି, ମାନେ ବର୍ତ୍ତମାନ ସୁଦ୍ଧା 22ଟି ରାଜ୍ୟ ସରକାର ଏହି ଯୋଜନାକୁ ଲାଗୁ କରିଛନ୍ତି। ଆମ ରାଜ୍ୟରେ ମଧ୍ୟ ଏହା 2016 ଖରିଫ ଋତୁରୁ ଏହି ଯୋଜନା, ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଫସଲ ବୀମା ଯୋଜନା ଆକ୍ଚୁଆଲି ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଏ। ଏଥିରେ ଇନ୍ସୁରାନ୍ସ କମ୍ପାନୀକୁ ସିଲେକ୍ସନ୍ କରାଯାଏ ଟେଣ୍ଡର ଦ୍ୱାରା। ଆମ ରାଜ୍ୟରେ ଏହି ବର୍ଷ ଚାରିଟା ଇନ୍ସୁରାନ୍ସ କମ୍ପାନୀକୁ ଆମେ ସିଲେକ୍ସନ୍ କରିଛୁ। ଆମର ରିଲାଏନ୍ସ ଜିଆଇସି, ଏସ୍ବିଆଇ ଜିଆଇସି, ଆଉ ଏଆଇସି ଇଣ୍ଡିଆ ଲିମିଟେଡ୍, ଆଉ ଫ୍ୟୁଚର ଜେନେରାଲ, ଏମିତି ଚାରିଟି ବୀମା କମ୍ପାନୀ ସେଇ ବୀମା କମ୍ପାନୀ ଏହି ଯୋଜନାଟିକୁ ଆମ ରାଜ୍ୟରେ ଲାଗୁ କରିବେ। ଯୋଉ କହିଲେ ଚାଷୀଙ୍କର ଯୋଗ୍ୟତା, ଏହି ବୀମା ଅନ୍ତର୍ଗତ ଆମେ କ୍ରପ ନୋଟିଫାଇଡ୍ କରୁ। ବୀମା କୋଉ କୋଉ କ୍ରପ ଯଦି କଲ୍ଟିଭେସନ ଚାଷୀମାନେ ଚାଷ କରୁଥିବେ ତାକୁ ବୀମା କରିପାରିବେ। ଆମେ ଏଇ ଖରିଫ ପାଇଁ 8ଟି କ୍ରପକୁ ଏଇ ଶ୍ରେଣୀଭୁକ୍ତ କରିଛୁ, ଯଥା ଆମର ଧାନ, ହରଡ଼, ମକା, ବାଦାମ, ଆଉ ମାଣ୍ଡିଆ, କଟନ, ଅଦା ଏବଂ ହଳଦୀ, ଏଇଭଳି 8ଟି କ୍ରପକୁ ଆମେ ବୀମାଭୁକ୍ତ କରିବା ପାଇଁ ନୋଟିଫାଇ କରିଛୁ। ପ୍ୟାଡି ପାଇଁ ଆମର ଯେଉଁ ଇନ୍ସୁରାନ୍ସ ୟୁନିଟ୍ ଆମେ କହୁଛୁ, ପ୍ୟାଡି ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୋଟେ ଇନ୍ସୁରାନ୍ସ ୟୁନିଟ୍, ଏବଂ ସାରା ଆମ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଏହା ଅନ୍ତର୍ଭୁକ୍ତ। 30ଟି ଯାକ ଜିଲ୍ଲାରେ ଯେକୌଣସି ପଞ୍ଚାୟତରେ କିମ୍ବା ଆମର ଏନ୍ଏସି କି ମ୍ୟୁନିସିପାଲିଟିରେ ଯଦି କୌଣସି ଚାଷୀ ଧାନ ଚାଷ କରୁଥିବେ ସେ ଏଇ ବୀମାଭୁକ୍ତ ହେଇପାରିବେ। ଆଉ ବାକି ଯୋଉ 7ଟି କ୍ରପ ରହିଲା ଏଗୁଡ଼ା ପାଇଁ ଆମର ବ୍ଲକକୁ ୟୁନିଟ୍ ବୋଲି ଧରାଯାଇଛି, ଏବଂ ସମ୍ପୂର୍ଣ୍ଣ ରାଜ୍ୟରେ ଏଟାକୁ ମାନେ ଯୋଉ ଚାଷୀ କରୁଥିବେ ସେମାନେ ବୀମା କରିପାରିବେ ନାହିଁ। କେତେଟି ଯୋଉ ବ୍ଲକରେ ଏଟା ନୋଟିଫାଏଡ୍ କରାଯାଇଛି, ଧରିନିଆଯାଉ ଆମର ଚିନାବାଦାମ ପାଇଁ ଆମେ 16ଟି ଜିଲ୍ଲାର 75ଟି ବ୍ଲକକୁ ନୋଟିଫାଏ କରିଛୁ। ସେଇ ଏରିଆରେ ଯେଉଁମାନେ କରୁଥିବେ ଏଇ ଚିନାବାଦାମ ଚାଷ ସେମାନେ ଏଇ ବୀମାର ଲାଭ ନେଇପାରିବେ। ସେଇଭଳି କଟନ ପାଇଁ 9ଟି ଜିଲ୍ଲାର 44ଟି ବ୍ଲକ, ଆଉ ଆମର ହରଡ଼ ପାଇଁ 14ଟି ଜିଲ୍ଲାର 121ଟି ବ୍ଲକ, ମକା ପାଇଁ 18ଟି ଜିଲ୍ଲାର 180ଟି ବ୍ଲକ, ଅଦା ପାଇଁ 7ଟି ଜିଲ୍ଲାର 25ଟି ବ୍ଲକ,
ହଳଦୀ ପାଇଁ 5ଟି ଜିଲ୍ଲାର 17ଟି ବ୍ଲକ ଏବଂ ମାଣ୍ଡିଆ ପାଇଁ 6ଟି ଜିଲ୍ଲାର 66ଟି ବ୍ଲକ। ଏହି ବ୍ଲକରେ ଯେଉଁମାନେ ଏହି ଚାଷ କରୁଥିବେ ସେମାନେ ବୀମାର ସୁବିଧା ନେଇପାରିବେ। ଏଇ ଯେଉଁ ଫସଲ ବୀମା ଏଇ କମ୍ପାନୀ ଯେମିତି ମୁଁ କହିଲି କମ୍ପାନୀ ମାନେ ଆମର 4ଟି କମ୍ପାନୀ ମାନେ ଇମ୍ପ୍ଲିମେଣ୍ଟ କରିବେ। ଏଇ ବୀମା ବୀମାଭୁକ୍ତ କରିବା ପାଇଁ ଚାଷୀଙ୍କୁ ପ୍ରଥମେ ଆମର ଯେଉଁ ଫସଲ ବୀମା କରାଯାଉଛି କେତେଟା ଜାଗାରେ କରାଯାଉଛି ମୁଁ କହୁଛି, ଆମର ଲୋନି ଆଉ ନନ୍ ଲୋନି ଫାର୍ମର ମାନେ କରିପାରିବେ। ଲୋନି ଫାର୍ମର ମାନେ ଯେଉଁ ବ୍ୟାଙ୍କରେ କରିପାରିବେ, ବ୍ୟାଙ୍କ ବ୍ରାଞ୍ଚରେ ଯେଉଁଠୁ ଲୋନ୍ ନେଉଛନ୍ତି ସେଠୁ କରିପାରିବେ। ଆମର ଆମର ସମବାୟ ବ୍ୟାଙ୍କ ଅଛି, ସମବାୟ ଆମେ ଯେଉଁ ପ୍ରାଥମିକ କୃଷି ସମବାୟ ସମିତି ଚାଷ ଋଣ ଏଇଠାରୁ ନେଉଛନ୍ତି ଆମର ଚାଷୀମାନେ, ସେଠି ବୀମାଭୁକ୍ତ ହେଇପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟାଙ୍କ ବ୍ରାଞ୍ଚ କିମ୍ବା ଆମର ସହଜ ଜନସେବା କେନ୍ଦ୍ର ଆଉ ଇନ୍ସୁରାନ୍ସ ଇଣ୍ଟରମିଡିଏଟ ଅଛନ୍ତି, ଆଉ ଅଫିସ ଆମର ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଅଫିସରେ ଯାଇକରି ମଧ୍ୟ କରିପାରିବେ। ଏବଂ ଏଥିପାଇଁ ଗୋଟେ ମୋବାଇଲ ଆପ୍ ବି ଅଛି, ଆପ୍ ଦ୍ୱାରା ଚାଷୀ ନିଜେ ନିଜର ବୀମା ମଧ୍ୟ କରିପାରିବେ। ଆମେ ଆମ ରାଜ୍ୟରେ କେତେଟା ମାନେ ବିଶେଷ ଚାଷୀ କଲ୍ୟାଣକାରୀ ଏଇ ଫସଲ ବୀମା ଯୋଜନାକୁ ନେଇ ଆମର ଆମ ରାଜ୍ୟ ସରକାର କେତେଟା ନିର୍ଣ୍ଣୟ ନେଇ ନିଷ୍ପତ୍ତି ନେଇଛନ୍ତି, ମୁଁ ସେଗୁଡ଼ିକ ବିଷୟରେ ଟିକେ କହିବା ପାଇଁ ଚାହେଁ। ଆମର ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ପ୍ରିମିୟମ ଟା ଫିକ୍ସ କରନ୍ତି କମ୍ପାନୀ ମାନେ ନିଜ ନିଜ ଯେଉଁ କ୍ଲଷ୍ଟରରେ ନିଜ ଯେଉଁ ଜିଲ୍ଲାରେ, ସେ ପ୍ରିମିୟମର 2% ଆମର ଖରିଫରେ, 2% ପ୍ୟାଡି ପାଇଁ ଆମର ଦିଅନ୍ତି ଚାଷୀମାନେ, ବାକି କମର୍ସିଆଲ କ୍ରପ ପାଇଁ 5% ସେଟା ଚାଷୀମାନେ ଦିଅନ୍ତି। ବାକି ଯେଉଁ ଡିଫରେନ୍ସିଆଲ ରହିଲା ସେଇଟା ଆମର ରାଜ୍ୟ ଏବଂ କେନ୍ଦ୍ର ସରକାର ଅଧା ଅଧା ସବସିଡି ଆକାରରେ ସେଟାକୁ ଦିଅନ୍ତି। କିନ୍ତୁ ଏଇ ବର୍ଷ ଆମ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁ ଚାଷୀଙ୍କର ଯେଉଁ ପ୍ରିମିୟମ ବି ଚାଷୀ ଦେଉଥିଲେ ସେଟା ବି ରାଜ୍ୟ ସରକାର ନିଜ ତରଫରୁ ସେଟାକୁ ବହନ କରିବେ। ଚାଷୀଙ୍କୁ କେବଳ 1 ଟଙ୍କା ଦେଇକରି ବୀମାରେ ତାକୁ ନିଜକୁ ଏନରୋଲମେଣ୍ଟ କରାଯାଇପାରିବ, ପଡିବ। ଏଇଟା କେବଳ ତାର ବ୍ୟାଙ୍କ ଆକାଉଣ୍ଟକୁ ଭେରିଫିକେସନ କରିବା ପାଇଁ, ଏନସିଓର କରିବା ପାଇଁ ଯେ ବ୍ୟାଙ୍କ ଆକାଉଣ୍ଟଟା ତାର ଚଳନ୍ତି ଅଛି, ସେଇଟା ପାଇଁ କେବଳ ଏଇ 1 ଟଙ୍କାର ପ୍ରୋଭିଜନ କରାଯାଇଛି। ନହେଲେ ଦେଖିବାକୁ ଗଲେ ପୁରା ଫସଲ ବୀମା ଓଡ଼ିଶାର ଚାଷୀମାନଙ୍କ ପାଇଁ ପୁରାପୁରି ଭାବରେ ଫ୍ରି କରାଯାଇଛି, ମାଗଣାରେ ସେମାନେ ଏଇ ବୀମାଭୁକ୍ତ ହେଇପାରିବେ। ସାର୍ ଆଉ ଗୋଟେ ପ୍ରଶ୍ନ, ସାର୍ ଏଇ ଫସଲ ବୀମା ପାଇଁ କଣ କଣ କାଗଜପତ୍ର, ଜରୁରୀ କାଗଜପତ୍ର ଗୋଟେ ଚାଷୀ ପାଖରେ ରହିଥିବା ଦରକାର, ଲାଷ୍ଟ ଡେଟ୍ କଣ ରହିଛି, ଆପ୍ଲାଇ କେମିତି କରିବେ ସାର୍? ଆମର ଏନରୋଲମେଣ୍ଟର ଶେଷ ତାରିଖ ଅଛି 31 ଜୁଲାଇ 2023। ସେଇ ତା ଭିତରେ ସେମାନେ ମୁଁ ଯେଉଁ ଗୁଡା କହିଲି ସେଇଠିକି ଯିବେ, ସେମାନେ ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ବ୍ୟାଙ୍କ, ସମବାୟ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କମର୍ସିଆଲ ବ୍ୟାଙ୍କର ବ୍ରାଞ୍ଚ ଶାଖାକୁ ଯିବେ, ସେଇଠି କରିପାରିବେ। ଆମର ଯେଉଁ ସହଜ ଜନସେବା କେନ୍ଦ୍ର ଗୁଡା, ଜନସେବା କେନ୍ଦ୍ର ଗୁଡ଼ିକ ଅଛି, ସେଠି ଯାଇ କରିପାରିବେ। ଇନ୍ସୁରାନ୍ସ ଇଣ୍ଟରମିଡିଏଟ ମାନେ ବୁଲିକିରି କରୁଛନ୍ତି, ଆଉ ଆମର ଯେଉଁ ଇନ୍ସୁରାନ୍ସ କମ୍ପାନୀର ଅଫିସ ମାଧ୍ୟମରେ କରିପାରିବେ, କିମ୍ବା ଯେଉଁ ଆପ୍ ଅଛି ସେଟା ଆପ୍ ମାଧ୍ୟମରେ ମଧ୍ୟ ଯେଉଁ ଚାଷୀ ଆପ୍ ୟୁଜ୍ କରି କରିପାରିବେ ସେଟା ମଧ୍ୟ ସେମାନେ କରିପାରିବେ। ଆଉ କାଗଜ ଯେଉଁ କହିଲେ ଦରକାର, ତାଙ୍କର ଲ୍ୟାଣ୍ଡ ଡିଟେଲ୍ସ ତାଙ୍କର ଯେଉଁ ଥିବ, ଯେଉଁମାନେ ଲୋନି ଫାର୍ମର ତ ତାଙ୍କର ଅଲରେଡି ଲ୍ୟାଣ୍ଡ ରେକର୍ଡ ଗୁଡା ସେଠି ଥିବ ବ୍ୟାଙ୍କରେ, ସେଟା ପାଇଁ କିଛି ଅସୁବିଧା ହେବ ନାହିଁ। ଲ୍ୟାଣ୍ଡ ଡିଟେଲ୍ସ କିନ୍ତୁ ଦେବାକୁ ପଡିବ ଯିଏ ନନ୍ ଲୋନି ଫାର୍ମର ଯାଇକରି କରିବେ। ଆଧାର କାର୍ଡ ତାଙ୍କର ମ୍ୟାଣ୍ଡେଟୋରି ଦେବାକୁ ପଡିବ, ଆଉ ତାଙ୍କର ବ୍ୟାଙ୍କ ପାସବୁକ୍ର ନକଲ ଗୋଟେ ଦେବାକୁ ପଡିବ। ସାର୍ ଯେମିତି କୁହାଯାଉଛି କାଲିଠୁ 30 ତାରିଖ ପର୍ଯ୍ୟନ୍ତ 2 ଦିନ ଛୁଟି ରହିବ, ଯୋଉଦ୍ୱାରା କି ବ୍ୟାଙ୍କ ର କୌଣସି କାମ ହେଇପାରିବନି ସାର୍, 30 ତାରିଖ ଲାଷ୍ଟ ଡେଟ୍ ରହିଛି। ସରକାର, ରାଜ୍ୟ ସରକାର କେନ୍ଦ୍ରକୁ ଲେଟର ବି କରିଛନ୍ତି ଯେ ଅଗଷ୍ଟ 15 ପର୍ଯ୍ୟନ୍ତ ଏଇ ସୀମାର ସମୟଟାକୁ, ଏ ଯୋଉ ବୀମାର ସମୟଟା ରହିଛି ଆପ୍ଲାଏ କରିବାର, ତାକୁ ପୋଷ୍ଟପୋନ୍ କରିବା ପାଇଁ 16 ତାରିଖ ପର୍ଯ୍ୟନ୍ତ ଇଏ କରିବା ପାଇଁ ସାର୍, ସେଇଟା ଡେଟ୍ ପୋଷ୍ଟପୋନ୍ ହବାର କିଛି ଚାନ୍ସେସ୍ ଅଛି କି ସାର୍? ଶୁଣନ୍ତୁ, ଆମେ କାଲି ଏ ବିଷୟରେ ଆମର ସାମାନ୍ୟ ଆମର ମୁଖ୍ୟ ଶାସନ ସଚିବ ମହୋଦୟ, ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମସ୍ତ ବିଭାଗୀୟ କୃଷି ଏବଂ ସମବାୟ ଅଧିକାରୀଙ୍କ ସହିତ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାଲି ସନ୍ଧ୍ୟାରେ ଗୋଟେ ମିଟିଂ କରିଥିଲୁ। ଆଉ ଏଇଠି ଡିସିସନ୍ ହେଇଛି ଆମର ଏଇ ଅଫିସ ଗୁଡ଼ା ସବୁ ଯେଉଁ 2 ଦିନ ଛୁଟି ଅଛି, ଛୁଟି ଥିଲେ ମଧ୍ୟ ଖୋଲା ରହିବ। ଆମର ଯେଉଁ ସମବାୟ ସମିତି କାର୍ଯ୍ୟାଳୟ, ସମବାୟ ସମିତି, ସମବାୟ ବ୍ୟାଙ୍କ, ଏଇ ଆର ଶାଖା ଗୁଡ଼ିକ କେବଳ ଇନ୍ସୁରାନ୍ସ କାମ ପାଇଁ ଖୋଲା ରହିବ, ଚାଷୀମାନେ ଯାଇପାରିବେ ଏଇ 2 ଦିନ। ଆଉ ଯେଉଁ ଏକ୍ସଟେନସନ କଥା ଆପଣ କହିଲେ, ଆମେ 15 ତାରିଖ ନୁହେଁ, ଆମେ କାଲି ଡିସିସନ ପରେ 5 ଦିନ ଏକ୍ସଟେନସନ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଛୁ, ଅଗଷ୍ଟ 5 ପର୍ଯ୍ୟନ୍ତ ଏକ୍ସଟେନସନ କରିବା ପାଇଁ। ଆମର ଯେମିତି ନିୟମ ଅଛି, ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ଅପରେସନାଲ ଗାଇଡଲାଇନ ଅଛି, ସେହି ହିସାବରେ ଇନ୍ସୁରାନ୍ସ କମ୍ପାନୀ ମାନେ ନିଜର କନସେଣ୍ଟ ଦେଲା ପରେ ଏକ୍ସଟେନସନ କରିବା ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତି ଏକ୍ସଟେନସନ କରିବା ପାଇଁ। ଆମର ଯେଉଁ 4ଟି କମ୍ପାନୀ ଥିଲେ ସେମାନେ ସମସ୍ତେ କନସେଣ୍ଟ ଦେଇଥିଲେ, କେବଳ ରିଲାଏନ୍ସ କମ୍ପାନୀର କନସେଣ୍ଟ ଆସିନଥିଲା। କାଲି ଆମେ ତାର କନସେଣ୍ଟ ପାଇଲୁ, ପାଇଲା ପରେ ଆମେ ଇମିଡିଏଟଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ।
କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଖୁବ୍ ଶୀଘ୍ର ଆମକୁ ଆସିଯିବ, ଆସିଗଲେ ଆମେ କହିପାରିବୁ ଯେ ଏଟା ଏକ୍ସଟେନ୍ସନ୍ ହବ କି ନ। थैंक यू सर। सर डॉक्टर रतिकांत महंतो डेपुटी मैनेजर जी भुवनेश्वर रीजनल ऑफिस रो रही छथि मु तांको किछ रे हमरो फार्मर अछथि जो माने ऑलरेडी किछ रे क्वेश्चन शेयर करछथि हम सहित से क्वेश्चन आपन को पचार छी सर। सर जेमते किछ रे स्टेट माने जिल्ला को किछ रे ब्लॉक रे डिवाइड कर दिया जाय छी जो ब्लॉक रे डिवाइड हे छी सेठी किछ रे क्रॉप को भी डिवाइड कर दे छी कि एही क्रॉप अनुसार ही ए बारे सीमाभुक्त हे परिबे सर। तो सर से ब्लॉक थेरे गुडा पंचायत भी आसु छी जो पंचायत गुड़िक आसुच्छे सर से अन्यान्य प्रकार भी चाष हो पारे सर। सर तार कि अच्छे कि से माने जो अन्यान्य जो चाषी अच्छा से माने सीमाभुक्त हो पारे ना नहीं सर ना ओनली खाली सर जो क्रॉप्स को प्रायोरिटी दिया है सर बीमा पाई से माने ओनली सही तरह ही अंतर्भुक्त हो पारे। नमस्कार समस्त को। प्रथमे मु कृषि जागरण को धन्यवाद देवा चाहिए कारण यही जो अंतिम समय अच्छी 31 जुलाई अच्छी आई समय खरीफ ऋतु एनरोलमेंट चली समय गोटे मानने निहाती आवश्यक वेबिनार आप मानने ये सुजोग दे सब चाषी मान प्रश्न पचारफर मत सुजोग धन्यवाद दूची आपण जो प्रश्न पचारे एक्चुअली सार जमी कहले आमर केतोटी क्रॉप नोटिफाइड हो 8टी क्रॉप एक्चुअली खरीफ 23 नोटिफाइड हो पैडी एक्चुअली आमर नोटिफाइड एरिया हूँ ग्राम पंचायत आमर अदर क्रॉप जो माइनर क्रॉप ताप नोटिफाइड एरिया हूँ ब्लॉक तेणु पैडी समस्त पंचायत समस्त पंचायत हूँ नोटिफाइड एरिया और समस्त पंचायत विगमित कराई खरीफ 23 अलग क्रॉप किसी ब्लॉक सिलेक्ट कराई जो ब्लॉक रे एक्चुअली यही क्रॉप कल्टीवेट एवं किसी मिनिमम एरिया जोटा गवर्नमेंट फिक्स रखी से अधिक चाष हो क्रॉप गुड़ा से ब्लॉक रे होता ब्लॉक गुड़ा को नोटिफाई कर तेणु तेणु आपड़ जो प्रश्न पचारे यही क्रॉप गुड़ा केवल ही बीमित हो पार जो सिलेक्ट विज्ञापित अंचल विज्ञापित फसल चाष कर चाषी मैंने केवल बीमा सुविधार लाभ उठी पारे। सर मेजर क्रॉप ऊपर जो सुविधा अच्छी तार कौन रही जानको चाहिए चाषी मैंने मेजर क्रॉप ऊपर जो सीमा जो बीमार जहाँ सुविधा रही सर एक्चुअली आमर मेजर क्रॉप आम ओडिशा रे मेजर क्रॉप हूँ धान तेणु तार विज्ञापित अंचल हूँ नोटिफाइड एरिया हूँ ग्राम पंचायत ओडिशा प्रत्येक ग्राम पंचायत एवं म्युनिसिपैलिटी एरिया ये आमर धान नोटिफाइड तेणु प्रत्येक सब ग्राम पंचायत सब नोटिफाइड एरिया धान चाष कर समस्त चाषी योग्य बेचित हुए ठीक अच्छे किंतु मैंने आम ये दृष्टि चाषी को आम दुई भाग में विभक्त कर लोन लोन रृष्टि आम चाषी दुई भाग में विभक्त कर जो जो चाषी मैंने एक्चुअली बैंक रु लोन रुविधा नहीं लोनी चाषी और जो मैंने बैंक रु ऋण नहीं ना अणऋणी चाषी आम कहे जो मैंने ऋणी चाषी से मैंने जदि 31 जुलाई पूर्व जो मैंने 31 जुलाई पूर्व बीमित माने क्रेडिट लोन सैंक्शन होती कि पुराना केसीसी होल्डर से मैं क्रेडिट क्रेडिट को एक्चुअली नियम मैंने रिन्यू करोग्य बीमा योग्य बेचित हे बैंक दायित्व जो ये योग्य बेचित हवा चाषी मानक 31 जुलाई पूर्व आकाउंट रु सार जमी कहले प्लॉट प्लॉट गोटे प्लॉट पाई 1 टंका डेबिट करिवे एवं तांकर जो डिटेल इंश्योरेंस रे डिटेल एक्चुअली आमर जो नेशनल क्रॉप इंश्योरेंस पोर्टल अच्छी पीएमएफबी पोर्टल अच्छी से एंट्री करिवे आ अणऋणी चाषी माने तांकर जो विभिन्न विभिन्न से माने बैंक थ्रो रे मध्ये करि परिवे एवं आमर पैक्स थ्रो रे मध्ये करि परिवे एवं आमर जो बीमा कंपनी रो जो इंटरमीडिएट अच्छी तांकर थ्रो रे मध्ये करि परिवे आ सीएससी जो मेजर आमर चैनल पार्टनर सीएससी कॉमन सर्विस सेंटर मध्य करिपरिबे एवं बीमा बीमा कंपनी रजिस्टर्ड एजेंट माने मध्य अछन्ति सब डिस्ट्रिक्ट रे मध्य करिपरिबे जो आमर जो गवर्नमेंट ऑफ इंडिया जो आप डेवलप कराई छि एआईडी आप सेही आप से मध्य करिपरिबे एवं ता सहित जने चासी चाहिले मध्य डायरेक्ट पीएमवाई पोर्टल थ्रो रे मध्य निजको बीमाभुक्त करिपरिबे। सर जने चासी को क्वेश्चन रही छि जे जदी जदी गोटे चासी रिजेक्ट हो जाउछ सर टंका रिफंड पाइबा पई ए बीमा राशि पाइबा पई केते दिन समय लागबो ताको एक्चुअली जणे चासी आमर चास करिया पई जो निहाती गोटे जिंस आवश्यक से होची ताकर इंश्योरेबल इंटरेस्ट दरकार आमर दुईटा पार्ट गोटे होची तार डॉक्यूमेंट पार्ट रे से ठीक रे दरकार द्वितीय पार्ट कथा होची से चास मध्ये करिथा दरकार जणे चासी जदी सब डॉक्यूमेंट तार ठीक अछि
କିନ୍ତୁ ଚାଷ କରିନି ତାହେଲେ ତାକୁ ମଧ୍ୟ ଯୋଗ୍ୟ ବିବେଚିତ ସେ ଯୋଗ୍ୟ ଇନ୍ସୁରାନ୍ସର ବେନିଫିଟ୍ ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ନୁହେଁ, କାରଣ ସେ ଚାଷ କରିନି। ତେଣୁ ଏଇ ଯଦି ଡକ୍ୟୁମେଣ୍ଟ ମଧ୍ୟ ତାର ଭୁଲ ଅଛି ମଧ୍ୟ ସିଏ ମଧ୍ୟ କୌଣସି କିଛି କୌଣସି ଯୋଉ ଆମର ଯାହା ରିକ୍ୱାରମେଣ୍ଟ ମ୍ୟାଣ୍ଡେଟୋରି ଡକ୍ୟୁମେଣ୍ଟ ଅଛି ତ ସେ ଡକ୍ୟୁମେଣ୍ଟ ସିଏ ପ୍ରୋଭାଇଡ୍ କରିପାରିନି ତାହେଲେ ମଧ୍ୟ ସିଏ ବୀମାର ସୁବିଧା ପାଇବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ଯୋଉ ଟଙ୍କା ଫେରିବା ପାଇଁ ମାନେ ଯୋଉ ପ୍ରିମିୟମ ରାଶି ଫେରିବା ପାଇଁ ଅଛି, ସ୍କିମରେ ପ୍ରୋଭିଜନ ଅଛି ଯଦି ଯଦି ତାର ଆପ୍ଲିକେସନ ରିଜେକ୍ଟ ହେଲା ତାହେଲେ ଟଙ୍କା ମଧ୍ୟ ତାର ଫର୍ଫିଟ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ଏଇ ଯୋଉ ଚାଷୀମାନେ ଯୋଉମାନଙ୍କର ବୀମା ରିଜେକ୍ଟ ହେଉଛି ସେମାନଙ୍କୁ କିଛି ଟଙ୍କା ମଧ୍ୟ କିଛି ଗଭର୍ଣ୍ଣମେଣ୍ଟର କନସେଣ୍ଟ ଅନୁସାରେ ମଧ୍ୟ ବୀମା କମ୍ପାନୀ ତାକୁ ଫେରାଇ ପାରନ୍ତି। ଆଉ କିମ୍ବା ଯଦି ଗଭର୍ଣ୍ଣମେଣ୍ଟ କହିବେ ନାହିଁ ନାହିଁ କିଛି ଚାଷୀ ଆକ୍ଚୁଲି ବହୁତ ଯାହା ଆମର ପୁରୁଣା ସିଜିନ୍ ମାନଙ୍କରେ ଆମେ ଯୋଉ ଦେଖିଛେ ଆମର ଉପଲବ୍ଧି ସେଥିରେ କିଛି ଚାଷୀ ଆକ୍ଚୁଆଲି ବହୁତ ମାନେ ମାନେ ମାନିପୁଲେଟ୍ କରୁଛନ୍ତି ଆକ୍ଚୁଆଲି, ମାନେ ତାଙ୍କର ଇନସ୍ୟୁରେବଲ୍ ଇଣ୍ଟରେଷ୍ଟ ନଥିବା ସତ୍ତ୍ୱେ ମଧ୍ୟ ସେମାନେ ବୀମାଭୁକ୍ତ ହେଉଛନ୍ତି, ତେଣୁ ତାଙ୍କୁ ଗୋଟେ ଇଏ ଆକାରରେ ମଧ୍ୟ ସେମାନଙ୍କର ପ୍ରିମିୟମ ଫର୍ଫିଟ୍ କରାଯାଇପାରେ। ଆଜ୍ଞା ସାର୍, ଧନ୍ୟବାଦ ସାର୍। ସାର୍, ମୁଁ ଏବେ ଜିତେନ୍ଦ୍ର ରାଉତ, ଷ୍ଟେଟ୍ କୋଅର୍ଡିନେଟର ଯିଏ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କୁ ଚାଷୀଙ୍କ କିଛିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି ସାର୍। ପ୍ରଥମ ନମସ୍କାର ଜଣାଉଛି ସାର୍। ସାର୍, ମତେ ପ୍ରଥମ ଜଣେଇବେ ସାର୍, ଏଇ ଫସଲ ବୀମାର ଇଜି ୱେ କଣ? ଗୋଟେ ଚାଷୀ ଯିଏ ଯାହାର ନଲେଜ ନାହିଁ ସାର୍, ଆପ୍ଲିକେସନ ଉପରେ ନଲେଜ ନାହିଁ, ଟୋଟାଲ ସାର୍ ନଲେଜ ନାହିଁ ଗଭର୍ଣ୍ଣମେଣ୍ଟ କାମ ଉପରେ, କେମିତି ସେମାନେ ଆପ୍ଲାଏ କରିବେ, କୋଉଠିକି ଯିବେ? ବହୁତ ବହୁତ ମାନେ ଟ୍ରାଇବାଲ ଏରିଆରେ ବି ଲୋକ ଅଛନ୍ତି ଯୋଉମାନେ କି ଏଇ ରାଶି ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ହେଇପାରୁନାହାନ୍ତି ସାର୍। ତାଙ୍କ ପାଇଁ ଇଜି ୱେ କଣ ରହିବ ସେମାନେ ଏଇ ବୀମା ଫସଲ ଅନ୍ତର୍ଭୁକ୍ତ ହେଇପାରିବେ ସାର୍? ଥ୍ୟାଙ୍କ ୟୁ ମ୍ୟାମ୍। ସର୍ବପ୍ରଥମେ ଜୟ ଜଗନ୍ନାଥ। ଆମର ଏଇ ଫେସବୁକ୍ ଲାଇଭ୍ ସେସନରେ ଆମର ଯେଉଁ ଅନ୍ନଦାତା, ଯିଏ ଓଡ଼ିଶାର ସବୁ ଅନ୍ନଦାତା ଏବଂ ଆମ ସହିତ ଯୋଡ଼ି ହେଇଥିବା ସମସ୍ତ ଦର୍ଶକ ଏବଂ ସିଏସିବିଏଲ୍ ମାନଙ୍କୁ ନମସ୍କାର ଜଣାଉଛି। ମ୍ୟାଡମ୍, ଯୋଉ କ୍ୱେଶ୍ଚିନ୍ ଆପଣ କଲେ ବହୁତ ଭଲ କ୍ୱେଶ୍ଚିନ୍। ଆକ୍ଚୁଆଲି ଯୋଉମାନେ ଟ୍ରାଇବାଲ ଏରିଆରେ ଅଛନ୍ତି ବା ଯୋଉ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେ ଜାଗାରେ କେମିତି କଣ ଆମେ ଅନ୍ତର୍ଭୁକ୍ତ କରିପାରିବା ଆମର ଏଇ ଯୋଉ ଚାଷୀମାନଙ୍କୁ? ଆମର 6800 ପଞ୍ଚାୟତ ଭିତରୁ ଆମେ ଜନସେବା କେନ୍ଦ୍ର, ଯୋଉ ଆମେ ସିଏସି କମନ୍ ସର୍ଭିସ ସେଣ୍ଟର, ସବୁ ପଞ୍ଚାୟତରେ ଆମେ ଆଭେଲେବଲ ଅଛୁ। ଆଜି ଓଡ଼ିଶାରେ ଟୋଟାଲ 30,000, ଆମର 30,000 ଜନସେବା କେନ୍ଦ୍ର ଅଛି, ଯୋଉ ଯାହା ମାଧ୍ୟମରେ ଯିଏକି ଯେମିତି ରତିକାନ୍ତ ସାର୍ କହୁଥିଲେ, ଆମେ ହଉଛି ମେଜର ରୋଲ ପ୍ଲେ କରୁଛୁ ଆମର ଏଇଠି ଫସଲ ବୀମା ରେଜିଷ୍ଟ୍ରେସନରେ। ତ ଆମର ପ୍ରତି ଗ୍ରାମ ପଞ୍ଚାୟତରେ ଏବଂ ଗାଁ ଗାଁରେ ଆମର ସିଏସି ଭିଏଲ୍ ମାନେ ଅଛନ୍ତି, ଯାହା ଥ୍ରୁରେ ଆପଣମାନେ ଯୋଉ ଚାଷୀମାନେ ଯୋଉ ଫାର୍ମର ରେଜିଷ୍ଟ୍ରେସନ କରିପାରୁଛନ୍ତି। ଏବଂ ଆମର ଭିଏଲ୍ ମାନଙ୍କୁ ଆମେ ଯେତେବେଳେ ଆମର ନୋଟିଫିକେସନ ହେଲା, ସର୍ବପ୍ରଥମେ ଆମେ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲୁ କି ଯେଉଁ ଜାଗାରେ ଲୋକମାନେ ଆସିପାରୁନାହାନ୍ତି, ପ୍ରଥମେ ଆପଣ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଇନ୍ସୁରାନ୍ସ କମ୍ପାନୀ ଥ୍ରୁରେ ଯୋଉ ଆଇଏସି ମେଟେରିଆଲ ଯୋଉ ପ୍ରଦାନ କରାଯାଉଛି, ତାହାକୁ ଆମେ ଗାଁ ଗାଁରେ ଯାଇ ଆମେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଏବଂ ଯେଉଁ ଅଞ୍ଚଳରେ ଆପଣ ଟ୍ରାଇବାଲ ଏରିଆ ଯେମିତି କହିଲେ, ଆମର କିଛି ଭିଏଲ୍ ଯାଇ କ୍ୟାମ୍ପ ମୋଡ଼ରେ ଯାଇକି ମଧ୍ୟ ତାଙ୍କ ଘରେ ପହଞ୍ଚି ଆମେ ଏଇ ରେଜିଷ୍ଟ୍ରେସନ କରିବାକୁ ଚେଷ୍ଟା କରୁଛୁ। ସାର୍, ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଓଡ଼ିଶାରେ 98% ଚାଷୀ ଏଥିରେ ଯୋଡ଼ି ହେଇସାରିଲେଣି। ଆଶା ରଖାଯାଇଥିଲା ଏ ବର୍ଷ ଯେତିକି ଜଣ ଚାଷୀ ଅନ୍ତର୍ଭୁକ୍ତ ହେବେ ବୋଲି ସରକାର ଯାହା ଆକଳନ କରିଥିଲେ, ଆପଣ ଏପର୍ଯ୍ୟନ୍ତ ସେତିକି ଚାଷୀ, ଯେହେତୁ 31 ତାରିଖ ଶେଷ ତାରିଖ ରହିଛି ଏଇ ଫସଲ ଯୋଜନାର, ତ ଆପଣ ମତେ ଟିକେ ଜଣେଇବେ ସାର୍, ସେତିକି ଚାଷୀ କଣ ଏପର୍ଯ୍ୟନ୍ତ ଯୋଡ଼ି ହେଇପାରିଛନ୍ତି ସରକାର ଯେତିକି ଆକଳନ କରିଥିଲେ ସାର୍? ଆକ୍ଚୁଆଲି ସରକାରଙ୍କ ଆକଳନ ଯୋଉ ହିସାବରେ ହେଇଥିଲା ଏପର୍ଯ୍ୟନ୍ତ ସେଇ ହିସାବରେ ହେଇପାରିନି, କାରଣ ଆମର ପୋର୍ଟାଲର କିଛି ଇସ୍ୟୁ ଯୋଗୁଁ ବା ଟିକେ ଲେଟ୍ ଆମର ନୋଟିଫିକେସନ ଯୋଗୁଁ ଆମେ ହୋଇପାରିନି। ଆମେ ଯେମିତି ସାର୍ କହୁଥିଲେ, ଦୀପକ ସାର୍ କହୁଥିଲେ କି ଆମେ ସଂଗ୍ରାମ ସାର୍ କହୁଥିଲେ କି ଆମେ ନୋଟିଫିକେସନ ଆମେ 5 ଦିନ ଏକ୍ସଟେନସନ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଯଦି ଏକ୍ସଟେନସନ ହୋଇପାରିବ ତାହେଲେ ଆମେ ଚେଷ୍ଟା କରିବୁ କି ସମସ୍ତ ଚାଷୀକୁ ଯେମିତି ଯୋଉ ଆଜି ଯୋଉ ଟଙ୍କାଟା ସ୍କିମ୍ ରଖାହେଇଛି, ପ୍ରତି ପ୍ଲଟ ହିସାବରେ 1 ଟଙ୍କାର ଯୋଉ ସ୍କିମ୍ ରଖାହେଇଛି, ସମ୍ପୂର୍ଣ୍ଣ ମାଗଣା କହିଲେ, ଯେମିତି ସାର୍ କହୁଥିଲେ ସମ୍ପୂର୍ଣ୍ଣ ମାଗଣା କହିଲେ ବି ଚଳିବ, ଯେମିତି ଆମେ ସବୁ ଚାଷକୁ ଏ ଭିତରେ ଅନ୍ତର୍ଭୁକ୍ତ କରିପାରିବୁ। ତ ଇଏ ଗୋଟେ ଭଲ ମାନେ ଅପରଚୁନିଟି କହିଲେ ଚଳିବ ଆମ ଫାର୍ମର ମାନଙ୍କ ପାଇଁ, ଯୋଉଟା କି ଆମେ ସମସ୍ତ ଭିଏଲି ମାନଙ୍କୁ କହିଛୁ କି ସମସ୍ତ ପଞ୍ଚାୟତର ସମସ୍ତ ଫାର୍ମର ଯେମିତି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ତା ପାଇଁ ଆମେ ଚେଷ୍ଟା କରିଛୁ। ସାର୍, ଆଉ ଗୋଟେ ପ୍ରଶ୍ନ ରହିଛି, ଯେମିତି ସାର୍ ସ୍ଥାନୀୟ ସମସ୍ୟା ଝଡ ହେଲା ବର୍ଷାରେ, ଏବେ ଯେମିତି ଫସଲ ପ୍ରାୟ ଚାଷୀଙ୍କର ନଷ୍ଟ ହେଇଯାଉଛି, ତଳି ପଡିବା ସମୟ ଗୁଡାଏ ଚାଷୀଙ୍କର ଫସଲ ଅଲରେଡି ନଷ୍ଟ ହେଇସାରିଲାଣି ସାର୍, ତ ସାର୍ ଏଇ ଯୋଉ
ନର୍ମାଲ ଏଇଟା ନର୍ମାଲ ଆମ ନ୍ୟାଚୁରାଲ ଡିଜାଷ୍ଟର ରହୁଛି। ଫସଲ କଟା ସରିଲା ପରେ ମଧ୍ୟ ବେଳେବେଳେ ଚାଷୀଙ୍କ ଚାଷ ନଷ୍ଟ ହେଇଯାଏ, ଅମଳ ନଷ୍ଟ ହେଇଯାଏ, ତ ସାର୍ ୟାର କ'ଣ ରହିଛି ପ୍ରୋସିଜର, ସେମାନେ ଏଇ ଫସଲରୁ ବୀମାରେ ସେଟା ପାଇପାରିବେ ନା ନାହିଁ? ଆଜ୍ଞା ସଂଗ୍ରାମ ସାର୍ ଯେମିତି କହୁଥିଲେ କି ଆମେ ଫସଲ ବୁଣିବା ଠୁ ଆରମ୍ଭ କରି ମଧ୍ୟବର୍ତ୍ତୀ କାଳନ ଏବଂ ଫସଲ କଟା ହେବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପଟା ଫସଲ ଯଦି କାଟିକି ଯଦି ଆପଣ ବିଲରେ ଚାଷୀମାନେ ରଖିଛନ୍ତି, ଯଦି କୌଣସି ବୃଷ୍ଟିପାତ ହଉ କିମ୍ବା ବର୍ଷା ଯେମିତି ହୁଏ କିମ୍ବା ବରଫ ପରି ହେଲା କୌଣସି ପ୍ରକାରର ଅସୁବିଧା ହେଲେ କ୍ଷୟକ୍ଷତି ହେଲେ ସେଥିରେ ଯେକୌଣସି ଚାଷୀ ଯିଏ ଏଇ ଫସଲ ବୀମା କରିଥିବେ ଅନ୍ତର୍ଭୁକ୍ତ ହୋଇଥିବେ ସେମାନଙ୍କୁ ବୀମା ରାଶି ମିଳିପାରିବ। ଏଇଟା ଇନ୍ସୁରାନ୍ସ କମ୍ପାନୀ ଏବଂ ଆମର ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟଙ୍କ ଥ୍ରୁରେ ଆମ ଯୋଉ ଭିଏଲ୍ଙ୍କ ମାଧ୍ୟମରେ ଆମେ ଇନଫର୍ମେସନ ୱିଦିନ୍ 24 ଆୱାର ଭିତରେ ଆମେ ପ୍ରଦାନ କରୁଛୁ। ମାନେ ଭିଏଲ୍ ମାନେ ଯେହେତୁ ଗ୍ରାମାଞ୍ଚଳର ଲୋକ ଚାଷୀମାନେ ସେତେ ନଲେଜ ନାହାନ୍ତି କି କେମିତି କ'ଣ ଏ ଯୋଉ ଯଦି ବର୍ଷା ହେଇଗଲା ନଷ୍ଟ ହେଇଗଲା ତାଙ୍କ ଫସଲକୁ କେମିତି କ'ଣ ମାନେ ଯାଇକି ବିଭାଗରେ କହିପାରିବେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କହିପାରିବେ, ତେଣୁକରି ଆମେ ସମସ୍ତ ଭିଏଲି ମାନଙ୍କୁ ଯୋଉ ସିଏସି ଭିଏଲି ମାନଙ୍କୁ କହିଛୁ କି ପ୍ରପର ନଲେଜ ଆମେ ଚାଷୀମାନଙ୍କୁ ଦିଅନ୍ତୁ କି କେମିତି କ'ଣ ନଷ୍ଟ ହେଲେ ଯାଇକି ଏଗ୍ରିକଲଚର ଯୋଉ ବ୍ଲକ କୃଷି ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣେଇବେ, ସୋ ଦ୍ୟାଟ ତାଙ୍କର ଯୋଉ ଇନ୍ସୁରାନ୍ସ ଅଛି ସେମାନେ ପାଇପାରିବେ ପ୍ରାପ୍ତ କରିପାରିବେ। ସାର୍ ଆଉ ଗୋଟେ ପ୍ରଶ୍ନ, ଯେମିତି କିଛି ମାନେ ପୂର୍ବରୁ ବୀମାରେ ଅନ୍ତର୍ଭୁକ୍ତ ରେଜିଷ୍ଟର୍ଡ ଅଛନ୍ତି ସାର୍, ଆଉ କିଛି ଅଛନ୍ତି ନ୍ୟୁ ଅଛନ୍ତି, ସମ୍ପୂର୍ଣ୍ଣ ନୂଆ ଅଛନ୍ତି ଏଇ? ମ୍ୟାମ ରିପିଟ କରିବେ ମ୍ୟାମ କ୍ୱେଶ୍ଚନ ଆପଣ ଅଡିବଲ ହେଲେ ରିପିଟ ପ୍ଲିଜ। ହଁ ସାର୍, ମୁଁ ଆକ୍ଚୁଆଲି ପଚାରିବା ପାଇଁ ଚାହୁଁଛି, ପୂର୍ବରୁ କିଛି ଚାଷୀ ଅଛନ୍ତି ବୀମାରେ ଅନ୍ତର୍ଭୁକ୍ତ ଅଛନ୍ତି, କିଛି ଚାଷୀ ଅଛନ୍ତି ସମ୍ପୂର୍ଣ୍ଣ ନୂଆ, ପୁରୁଣା ଚାଷୀଙ୍କ ପାଇଁ ଏଥିରେ କିଛି ପରିବର୍ତ୍ତନ ଏବେ ଯୋଉ ଏ ବର୍ଷ 2023 ଖରିଫ ନାମାଙ୍କନରେ କିଛି ପରିବର୍ତ୍ତନ କରାଯାଇଛି କି? ନୂଆ ଯୋଉମାନେ ଯୋଡି ହେବେ ଏଇ ଫସଲରେ ସେମାନଙ୍କ ପାଇଁ କିଛି ଚେଞ୍ଜେସ କରାଯାଇଛି ନା ଯାହା ଥିଲା ସେୟା ରହିଛି ସାର୍? ପ୍ରୋସିଜର ଆପ୍ଲାଏ ପ୍ରୋସିଜରଟା ପ୍ରୋସିଜର ଆପ୍ଲାଇ ପ୍ରୋସିଜର ସେମ୍ ଅଛି ପୁରୁଣା ଚାଷୀମାନଙ୍କ ପାଇଁ ଯାହା ବି ପ୍ରୋସିଜର, ନ୍ୟୁ ଚାଷୀ ଯଦି ଆସୁଛନ୍ତି ନ୍ୟୁ ମାନଙ୍କ ପାଇଁ ସେମ୍ ପ୍ରୋସିଜର। କେବଳ ଗୋଟିଏ କଥା ମୁଁ ଚାଷୀ ଆପଣଙ୍କ ମାଧ୍ୟମରେ ଚାଷୀମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ଯେତେବେଳେ କୌଣସି ଜନସେବା କେନ୍ଦ୍ରକୁ ଯାଉଛନ୍ତି ଏନରୋଲମେଣ୍ଟ ପାଇଁ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ଜମି ପଟ୍ଟା ଏବଂ ଗୋଟେ ସେଲ୍ଫ ଡିକ୍ଲାରେସନ ଯୋଉଟା ସ୍ୱକୀୟ ଘୋଷଣାନାମା ଯୋଉ ସୋଇଂ ସାର୍ଟିଫିକେଟ ହିସାବରେ ଆପଣ ନିଶ୍ଚିତ ଭାବରେ ନେଇକି ଯାଆନ୍ତୁ। ଏବଂ ଯେତେବେଳେ ଆପଣଙ୍କୁ ଯୋଉ ଯେକୌଣସି ଜନସେବା କେନ୍ଦ୍ରରେ ଆପଣଙ୍କର ରେଜିଷ୍ଟ୍ରେସନ ସରିଲା ଆପଣଙ୍କୁ ଯୋଉ ରିସିପ୍ଟ ଦେବେ, ଯୋଉ ଆପଣଙ୍କର ଇନ୍ସୁରାନ୍ସର ରିସିପ୍ଟ ଦେବେ, ପ୍ରପରଲି ଚେକ୍ କରିକି ଆସିବେ ଆପଣଙ୍କର IFSC କୋଡ୍, ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଗ୍ରାମ, ଆପଣଙ୍କର ଡିଷ୍ଟ୍ରିକ୍ଟ ଠିକ୍ ଅଛି କି ନାହିଁ। ଯଦି ଭୁଲ ହୁଏ ତ ସେଇ ତତ୍କାଳ ଆପଣ ସେ CSBLA ଆପଣ ଜଣାନ୍ତୁ, ସୋ ଦ୍ୟାଟ ଆପଣଙ୍କର କିଛି ଚେଞ୍ଜେସ ଯେମିତି ରିଜେକ୍ସନ କେସ୍ ଆପଣ ପଚାରୁଥିଲେ ରତିକାନ୍ତ ସାର୍ଙ୍କୁ ସେଭଳି କେସ୍ ନ ଆସୁ। ତ ଭିଏଲି ମାନଙ୍କୁ ଆମେ ପ୍ରପରଲି ଇନଷ୍ଟ୍ରକ୍ସନ ଦେଇଛୁ, କୌଣସି ପ୍ରକାରର ମିଷ୍ଟେକ୍ କରିବେନି, ଠିକ୍ ଡକୁମେଣ୍ଟ ଅପଲୋଡ କରିବେ ଏବଂ ଯୋଉ ମୋବାଇଲ ନମ୍ବର ଚାଷୀଙ୍କର ଅଛି ଯୋଉଟାକି ତଥ୍ୟ ପହଞ୍ଚି ପାରିବ ସରକାରଙ୍କ ତଥ୍ୟ, ସେଇଟା ସଠିକ୍ ଭାବରେ ପ୍ରଦାନ କରିବେ। ଏବଂ ଚାଷୀମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣମାନେ ଯେତେବେଳେ ଆପଣ ତଥ୍ୟ ଦଉଛନ୍ତି ସମ୍ପୂର୍ଣ୍ଣ ଭାବେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ଆପ୍ଲିକେସନ ନେଲା ବେଳେ ଧ୍ୟାନ ଦେଇ ଚେକ୍ କରି ନିଅନ୍ତୁ। ସାର୍ ଆଉ ଗୋଟେ ପ୍ରଶ୍ନ, ଯେତେବେଳେ କହୁଛନ୍ତି ଚାଷୀ ଯାଇକି ନିକଟସ୍ଥ CSC କେନ୍ଦ୍ର ଗୁଡିକରେ ଜନସେବା କେନ୍ଦ୍ର ଅନ୍ୟାନ୍ୟ କେନ୍ଦ୍ର ଗୁଡିକରେ ଯେତେବେଳେ ସେମାନେ ନିଜକୁ ରେଜିଷ୍ଟର୍ଡ କରିବା ପାଇଁ ଯାଉଛନ୍ତି ସାର୍, ସେଠାରେ ତାଙ୍କୁ କିଛି ରାଶି ପ୍ରଦାନ କରିବାକୁ ପଡୁଛି କି, କିଛି ଟଙ୍କା ଦବା ପାଇଁ ପଡୁଛି କି ସାର୍ ଆପ୍ଲାଏ କରିବା ପାଇଁ, ନା ଏହା ସମ୍ପୂର୍ଣ୍ଣ ମୁକ୍ତ ଶୁଳ୍କ ମୁକ୍ତ ସାର୍? ବହୁତ ଭଲ କ୍ୱେଶ୍ଚିନ ପଚାରିଲେ ମ୍ୟାଡମ। ଆକ୍ଚୁଆଲି ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଆପଣ ବୀମା ରାଶି ଯେମିତି 2 ହେକ୍ଟର ପର୍ଯ୍ୟନ୍ତ ଆମର ସରକାର ଏଥିରୁ କହିଛନ୍ତି କି ପ୍ରତି ପ୍ଲଟ ପିଛା ମାତ୍ର ଟଙ୍କାଟା ଦେବାକୁ ପଡିବ, ସେଇ ଟଙ୍କାଟା ଆପଣଙ୍କୁ ଦେବାକୁ ପଡିବ, ଅନ୍ୟ କୌଣସି ଚାର୍ଜେସ କୌଣସି CSC ଆପଣଙ୍କଠୁ ନେଇପାରିବେ ନାହିଁ। ଆପଣଙ୍କର କେବଳ ପ୍ଲଟ ପିଛା 2 ହେକ୍ଟର ପର୍ଯ୍ୟନ୍ତ ମାତ୍ର 1 ଟଙ୍କା ଲେଖା ଦେବାକୁ ପଡିବ। 2 ହେକ୍ଟର ପରେ ଯଦି ଆପଣ ଅଧିକ କରୁଛନ୍ତି ଯାହା ପ୍ରିମିୟମ ବୀମା ରାଶି ରଖାଯାଇଛି ସେଇ ହିସାବରେ ଆପଣଙ୍କୁ ଦେବାକୁ ପଡିବ, ଅନ୍ୟଥା ଅନ୍ୟ କୌଣସି ଚାର୍ଜେସ ଆପଣଙ୍କୁ ଦେବାକୁ ପଡିବ ନାହିଁ ଏଥିରେ। ସାର୍ ଆମସ୍ତ ଭିଏଲି ଗଞ୍ଜାମରୁ ଜଣେ ଅଛନ୍ତି ଅନିଲ କୁମାର ଗୋଡ, ସେ ପଚାରୁଛନ୍ତି ସାର୍, ଜଣେ ଭାଗ ଚାଷୀ 3 ଏକର ଜମିରେ ଧାନ ଚାଷ କରୁଛନ୍ତି, ଫସଲ ବୀମା ଭାଗ ଚାଷୀ ନାମରେ ହେବ ନା ପ୍ରକୃତ ଜମି ମାଲିକ ନାମରେ ହେବ ସାର୍? ଦେଖନ୍ତୁ, ପ୍ରଥମେ ଯଦି ଜମି ମାଲିକ ନାଁରେ ଅଛି ଜମିନ ତ ସେ ନିଜେ ଓନର ହିସାବରେ କରିପାରିବେ,
जदि जड़े भाग चाष कर भाग चाष अलग अलग प्रावधान रही जमीती आम स्टेट गवर्नमेंट जो गोटे आमको फर्माट देखते तो से फर्माट आम अलरेडी सर्कुलेट कर मिली थी भी तो आपको जनसेवा केन्द्र जी आम भाग चाष अलग आम रखा जाए फर्माट से फर्माट जे ओनर रोचे मालिक फर्म टे भरवाक पड़ो आप कि जहाँ ना ठिकना सहित संपूर्ण जहाँ तथ्य दि जाए से तथ्य भरला आपण से मालिक जी अच्छा गोटे निजर आधार कार्ड ओरिजिनल आधार कार्ड जेरक्स कॉपी आपण से संलग्न करेंगे तापरे सहित से माने आज शेयर क्रॉपर जे भाग चासी हिसाब रे सेथि एनरोलमेंट करि परिबे जो माने भाग चासो करचोति प्रायत ओडिसा रे अधिकांश भाग चासो करचोति तेनु करी सरकार ओडिसा सरकार भलो पदक्षेप नैचोति गोटे फॉर्मेट दैचोति से फॉर्मेट को आपण भरी सेथि भाग चासो हिसाब रे अंतर्भुक्त होइ परिबे सर आ गोटे प्रश्न ए जो फसल बीमा योजना ता रहिछ सर एटा केते वर्ष पर्यंत लागू करा जे चासी को पाए मैडम सॉरी मैडम रिपीट चासी को प्रश्न रही सर जन चासी प्रश्न ये जो फसल बीमा योजना टा सर आगामी केते वर्ष पर्यंत अच्छा आगामी केते वर्ष पर्यंत रहिबो देखंतु बीमा हमर खरीफ रवि प्रतिवर्ष रहिबो केते वर्ष चलो तो कंटिन्यू भी रही पारे किंतु वर्तमान समय जो कहूँ एथर खरीफ प्रति वर्ष खरीफ आ रबी दुईट सीजन करुचु आप सीजन रे जो चाष कले खरीफ सीजन में तो खरीफ सीजन में आप बीमा से गोटे खरीफ सीजन रहा तापर जदि आप किसी क्षय क्षति है तो आपको से जो बीमा करेंगे से हिसाब से आपको प्रीमियम अमाउंट मिल जदि आप रवि सीजन में करुँच जो डिसेम्बर मस रु से समय जी करेंगे से समय आपको बीमा भुक्त हो पारे गोटे सीजन हिसाब से आपको इन्सुरांस कर कंटिन्यू भी चलो आम सरकार कंटिन्यू चलो इन्सुरांस आई थिंक मैडम किसी नेटवर्क इश्यू जो डिस्कनेक्ट हो तो कनेक्ट हवा पर्यटन आम अपेक्षा कर तो मु आपण को हेलो मैडम हां सर आ गया मैडम सॉरी सर टिके नेट इशू थला कटि गया आ गया मु सेटा दर्शक मन को जणे दैतिल कि इंटरनेट इशू जो को मैडम टिके डिस्कनेक्ट होय थला आ गया सर सर मु पचारथली सर चासटा पचारछनी आगामी केते वर्ष पर्यंत ए फसल बीमा राज्य रे लागू रहिबो चासी माने यार फायदा उठै परिबे सर से आंसर ऑलरेडी मैडम कहले कि खरीफ रबी प्रति वर्ष हूँ प्रति वर्ष चलो यहाँ लगातार रही सब वर्ष फसल बीमा लागू रही जन पचार जेजे बापा ना जमी थी ग्रैंडसन चाष कर सर कौन डॉक्यूमेंट रही जेहेतु जेजे बापा ना चाष जमी रही है निश्चिंत कर परिबे प्रायत ओडिसा रे हमरो पूर्व माने जेमे जेजे कहिले जेजे बा तांको जेजे पर जेजे कहउछंती तांको नार जमीन अछि तो से केस रे जदि आपण करउछंती तबर आपण गोटे वंशावली बा कोनोसी गवर्नमेंट डॉक्यूमेंट लाइक आधार हो वोटर कार्ड हो कोनोसी बा आधार कार्ड जदि तांको नाति करउछंती तो तांको नातिंकर निजस आधार कार्ड किमा कोनोसी गवर्नमेंट डॉक्यूमेंट देबे जोंथरे तांको बापिता बापांग ना थिबो तो बापांकर जदि जेजेंक नार अछि तो ऑब्वियसली जेजेंक बापांकर किछि गोटे गवर्नमेंट प्रूफ दबा पडिबो तो गवर्नमेंट प्रूफ डॉक्यूमेंट देले सेतरे बापांकर ना रे जेजेंक नाम भी मेंशन थिबो डॉक्यूमेंट रे तो सेठी प्रूफ हेजबो कि तांकर जेजेंकर नाति बोली तो से केस रे दुईटी डॉक्यूमेंट जोटा कि निजर नातिरंकर डॉक्यूमेंट प्लस बापांकर डॉक्यूमेंट दुईटा देले सेटा प्रूफ हेजबो सेटा तांकर जेजेंकर नाले सेइटा दुईटा डॉक्यूमेंट को जो हमर आर ओ आर अछि ता सहित संलग्न करी आपण सेटा देइ परबे डिपॉजिट करले सेटा हमर प्रूफ करबे इंश्योरेंस कंपनी माने से माने वेरीफाई करी सेटा क्लियर कर परबे सर मु जी रतिकांत सर को कोटे प्रश्न पचारे को चाहिबी सर चासी असुविधा किछटा जगह रे समस्या रे समाने सम्मुखीन होउछंती सर डॉक्यूमेंट अछि चास भी करा होउछि सर किंतु रिवर्ट न होइ कि सीधा रिजेक्ट हे जाउछि जे समाने अप्लाई करछंती बेले बेले से जिंस रिवर्ट न होइ कि रिजेक्ट हे जाउछि डायरेक्ट तो ता पाए कोन रहिछि सर कोन तांको सेरा मेसेज देबे आपण सर जे जोथरे कि समाने सुविधा पाई परिबे सर रिजेक्ट हे जाउछनी रेट भी सरी आसलानी देखु आमर जमी जितेन्द्र बाबू कहले आम जो जो इम्पोर्टा डकुमेंट अच्छी चाषी मानक बुझे पड़ोस इम्पोर्टा डकुमेंट कौन
पोजिशन कौटी अच्छे कौ डकुमेंट देवा पड़ो जमी आम आधार कार्ड गोटे इंपोर्टाट डकुमेंट बैंक पासबुक फास्ट पेज गोटे इंपोर्टाट डकुमेंट जो थे कि खाता नंबर आई एफ सी कोड नंबर ठीक डिटेल भिजिबुल फर्म थी थार्ड हूँ आम लैंड डकुमेंट्स एवं फोर्थ हूँ स्वकीय घोषणा पत्र लैंड डकुमेंट्स जदि निज ना अच्छी किसी असुविधा ना जदि बापा कि जेजबा ना अच्छी गोटे वंशावली देते ना लिगल हेयर सर्टिफिकेट देते ना एनी अदर डकुमेंट जो थे रिलेसनशिप जे लैंड ओनर आउ चाष करुवा चाषीों भितर जो रिलेसनशिप टाक एस्टाब्लीश करने एनी डकुमेंट्स मैंने देपारे तेणु ये डकुमेंट जदि ठीक थी तेल बीमा कंपनी बीमा कंपनी ये आप्लिकेसन टाक रिजेक्ट करेंगे ना द्वितीय कथा हूँ जदि ये डकुमेंट कौटी कमी अच्छी तेल बीमा कंपनी स्कीम प्रावधान अनुसार यू आम रिभर्ट करूँ तेणु आम समय दिज्व समस्त भिएलई मान को चाषी मान को समय दिज्व से समय भितर जो आम सात दिन समय अच्छी आम रिजेक्ट रिभर्ट कर सात दिन भितर से आवश्यक डकुमेंट पुणी पोर्टाल अपलोड करेंगे तापर भेरिफिकेशन कलापर फाइनाल इन्सुरांस कंपनी आइदर आप्रुव करेंगे कि रिजेक्ट करेंगे सर यहाँ पे किसी कम्प्लेन नंबर अच्छे कि चाषी समस्या सम्मुखीन होती केन्द्र द्वारा कौन सा किसी कम्प्लेन नंबर जारी कर कंप्लेन नंबर प्रत्येक इन्सुरांस कंपनी कॉल सेंटर अच्छी कॉल सेंटर टोल फ्री नंबर अच्छी से चाषी मैंने ये करेंगे किंतु मोर सब चाषी भाई मान को रिक्वेस्ट निज निजर डॉक्यूमेंट ठीक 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 डॉक्यूमेंट एक्चुअली सीएससी दे कि निज निजर एनरोलमेंट करा सर मु जितेंद्र सर को लास्ट गोटे प्रश्न पचार चाहिए सर मत सरल उपाय जन टे सर गोटे चाषी ए फसल बीमा जो अप्लाई कर एलिजिबिलिटी कौन रप्लाई कौन डॉक्यूमेंट्स रही है लोन डिटेल्स कौन रही सर बीमा एलिजिबिलिटी फर्स्ट कौन रही कौन के जमी थी दरकार क्यों चाष कर दरकार डिटेल सर सरल भाव बुझे देवे सर्वप्रथमे चाषी नोटिफाइड क्रप रतिकांत सर और संग्राम सर कहले नोटिफाइड जो क्रप अच्छी ब्लॉक वाइज से माने जो कोनो क्रप अच्छी से जो माने चाष कर जो क्रप से हिसाब से माने इंश्योरेंस कर पारबे प्रथम द्वितीय तो केते जमी अच्छी आपण के पाखरे आपण धर जो 10 एकड़ अच्छी 10 एकड़ रो भी इंश्योरेंस कर पारबे एतरे तार कैटेगरीज अच्छी जो मार्जिनल स्मॉल आउटा अदर्स अच्छी मार्जिनल फार्मर जो मान दुई हेक्टर मान दुई हेक्टर मान पांच एकर पर्यंत जदि जमीन अच्छे मार्जिनल जी आदि पांच हेक्टर दुई हेक्टर रु पांच हेक्टर पर्यंत अच्छे से स्मॉल फार्मर हिसाब से दि जाए तो तापर जब पांच हेक्टर ऊपर अच्छी से अदर्स जो बड़ चाषी तो ये कैटेगरीज कराई जदि निज ना अच्छी तृतीय प्रश्न आप सहज उपाय कौन प्रथम तो निज ना जी अच्छी से माने आजे ओनर हिसाब से आम काउंट करवा आदि अन्न कह जमी से चाष कर तो आज सेयर क्रॉपर भाग चाषी हिसाब से तो निज ना जमीन अच्छी तो आप आधार कार्ड प्रथम सर्वप्रथम डॉक्यूमेंट दरकार आधार कार्ड आपको निहाती आवश्यक आधार कार्ड नंबर हिसाब से भेरीफाई हो आधार कार्ड देन पासबुक जो आम बैंक पासबुक फ्रंट पेज जो थे कि आप आई एफ एस सी कोड अकाउंट नंबर प्रॉपर देखा जा दरकार तृतीय तो आपणकर आर ओ आर जो जमी पट्टा एवं चतुर्थ आम स्वयं सर्टिफिकेट जो स्वकीय घोषणानामा रही स्वकीय घोषणानामा यहाँ ओनर ये तीनो चार डॉक्यूमेंट निहती आवश्यक जो निज ना अच्छी जदि निज ना ना जमी कहली बापा ना अच्छी कि जेजे ना अच्छी कौन सी भी गवर्नमेंट डॉक्यूमेंट एथेरे संलग्न करेंगे से ओनर हिसाब से रही तो से रिलेशन एस्टाब्लिश पाई कोनोसी भी गवर्नमेंट डॉक्यूमेंट दबा को निहाती आवश्यक तापर रहिला जोटा कि हमर आपनकर शेयर कपर भाग चासी मा कहथली भाग चासी जदि करूचंती ता पाई एक्स्ट्रा आगोटे जो फॉर्मेट दिया जाय छी स्टेट गवर्नमेंट द्वारा जारी करा जाय छी से फॉर्मेट रे जो ओनर जो माने जे चासो करूना ती किंतु भाग देइचंती तांकठू तांकर डिटेल्स भरिबे भल्ला परे तांकठू तांका आधार कार्ड रो जेरॉक्स कॉपी आनी सेथरे संलग्न करी आजे शेयर कपर सर्टिफिकेट टेनेंट सर्टिफिकेट जो फॉर्मेट जो लोकेशन अछि जो हमर अपलोड करया पई जो स्पेस अछि से जगह रे अपलोड करिबे दुईटा होचो जन ओनर आ गोटे होचो भाग चासी दुई साइज रे करिबे तो ई भाग जदि भाग चासी होचें तो ए मानको चारिटा फॉर्म चारिटा डॉक्यूमेंट दबा को पड़िबो ये ता हमर टोटल फसल बीमा पई एतिके आवश्यक निहाती आवश्यक एवं मेन इंपोर्टेंट जोटा कहितली मु मोबाइल नंबरटा निजो चासी को ना मु चासी को मोबाइल नंबर दबा को
ଭୁଲିବେନି। ଚାଷୀଙ୍କୁ ମୋବାଇଲ ନମ୍ବର ଦେଲେ କୌଣସି ବି ଯେମିତି କ୍ୱେଶ୍ଚିନ୍ ଆପଣଙ୍କର କିଛି ଚାଷୀଙ୍କର ଆସୁଥିଲା କି ରିଜେକ୍ସନ ହଉଛି ବା ରିଭର୍ଟ ହଉଛି, ତ ତାଙ୍କୁ ସେ ମେସେଜଟା ଆସିଯିବ କି ଆପଣଙ୍କର ଏଇ ଡକୁମେଣ୍ଟ ମିସିଂ ଯୋଗୁଁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି ବା ରିଭର୍ଟ ହେଇଛି। ତ ସେମାନେ ଯାଇ ନିକଟସ୍ଥ ଯୋଉ ଜନସେବା କେନ୍ଦ୍ରରେ କରିଥିବେ ଏଗେନ୍ ତାଙ୍କୁ ସେ ଡକୁମେଣ୍ଟ ବା ଯୋଉ ମିସିଂ ଡକୁମେଣ୍ଟ ବା ଦେଇପାରିବେ, ଯାହାଫଳରେ ଆପଣଙ୍କର ଯୋଉ ରିଜେକ୍ସନ ରିଭର୍ଟରୁ ସେମାନେ ବଞ୍ଚିତ ହୋଇପାରିବେ। ସାର୍ 31 ତାରିଖ ଯେମିତି ଲାଷ୍ଟ ଡେଟ୍ ରହିଛି, କୌଣସି ଚାଷୀ ଆବେଦନ କରିଥିବା ସମୟରେ ଯଦି କୌଣସି ତ୍ରୁଟି ରହିଗଲା, ସେମାନେ ପରେ ଜାଣିବାକୁ ପାଉଛନ୍ତି ଯେ ସେମାନଙ୍କ ବ୍ୟାଙ୍କ ଡିଟେଲ୍ସରେ କିଛି ତ୍ରୁଟି ରହିଯାଇଛି ବା ଅନ୍ୟାନ୍ୟ କାଗଜପତ୍ରରେ କୌଣସି ତ୍ରୁଟି ରହିଯାଇଛି, ତା ପାଇଁ କିଛି ରହିଛି କି କେତେ ତାରିଖ ଭିତରେ ବା କିଛି ସମୟ ସୀମା ରହିଛି କି ସେତିକି ଦିନ ମଧ୍ୟରେ ସେମାନେ ସେ ତ୍ରୁଟିକୁ ସୁଧାରି ପାରିବେ, ନିକଟସ୍ଥ ଯେଉଁଠାରେ ସେମାନେ ଆପ୍ଲାଏ କରିଥିବେ ସାର୍ ସେ କେନ୍ଦ୍ରରେ ଯାଇକି ପୁଣି ସେମାନେ ସେ ତ୍ରୁଟିଟିକୁ ସୁଧାରି ପାରିବେ ସାର୍, ତା ପାଇଁ କିଛି ସମୟ ସୀମା ରହିଛି କି ସାର୍ ପର୍ଟିକୁଲାର ସମୟ ସୀମା? ଓକେ, ପ୍ରଥମେ ତ କଟ୍ ଅଫ୍ ଡେଟ୍ ପରେ ଆମ ପାଖରେ ସେମିତି ଅପସନ୍ ନାହିଁ କି ଆମେ ଏଡିଟ୍ କରିପାରିବା, ଏବଂ ଯଦି ଟାଇପିଂ ମିଷ୍ଟେକ୍ ଲାଇକ୍ ଆମର IFSC କୋଡ଼ରେ ମିଷ୍ଟେକ୍ କରିଦେଇଛନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମିଷ୍ଟେକ୍ କରିଛନ୍ତି, ଟାଇପ୍ ମିଷ୍ଟେକ୍ ହେଇଛି, ଆମ ପାଖରେ CSC ପାଖରେ ସେମିତି ଏଡିଟ୍ର ଅପସନ୍ ନାହିଁ। ତ ଯଦି IFSC କୋଡ୍ ମିସ୍ମ୍ୟାଚ୍ ଅଛି, ତ ସେଇ ଇନ୍ସୁରାନ୍ସ କମ୍ପାନୀ ମାନେ ଯେତେବେଳେ ରିଭର୍ଟ କରିବେ ବା ଯଦି ଡକୁମେଣ୍ଟ ମିସିଂ ଅଛି, ଇନ୍ସୁରାନ୍ସ କମ୍ପାନୀ ଭେରିଫାଇ କଲାପରେ, ଯେମିତି ରତିକାନ୍ତ ସାର୍ କହୁଥିଲେ କି 7 ଦିନ ଭିତରେ ଆମେ ଚେକିଂ କଲାପରେ ଆମେ ରିଭର୍ଟ କରିବା, ଆମକୁ ସେଟା ରିଭର୍ଟ କଲାପରେ ଆମେ ସେ ଯୋଉ ଡକୁମେଣ୍ଟ ଯଦି କେବଳ ଅପଲୋଡ଼ ମିସିଂ ଥିବ, କୌଣସି ଭୁଲରେ ଛାଡି ଦେଇଛନ୍ତି ସେ ଡକୁମେଣ୍ଟ କିମ୍ବା ବ୍ଲାଙ୍କ ଡକୁମେଣ୍ଟ ଅପଲୋଡ଼ କରିଦେଇଛନ୍ତି ଏମିତି ବି ମିଷ୍ଟେକ୍ଲି, ତ ସେଟା ଅପଲୋଡ଼ ସେକ୍ସନରେ ଆମେ ରିଭର୍ଟ ହେଲା ପରେ ରିଭର୍ଟରେ ଆମେ ଅପଲୋଡ଼ କରିପାରିବା। ଯଦି ଟାଇପ୍ ମିଷ୍ଟେକ୍ ହେଇଛି, IFSC କୋଡ୍ କିମ୍ବା ଆକାଉଣ୍ଟ ନମ୍ବର ଟାଇପ୍ ମିଷ୍ଟେକ୍ ଅଛି, ତ ସେଟା ଆମ ପରେ ଆଉ ଏଡିଟ୍ ଅପସନ୍ ନାହିଁ, କିନ୍ତୁ ତାକୁ ଆମେ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଧର ଯୋଉ ଚାଷ ଯେତେବେଳେ ଆମେ ଇନ୍ସୁରାନ୍ସ କମ୍ପାନୀ ରିଭର୍ଟ କଲା, ଆମେ ଟାଇପ୍ ମିଷ୍ଟେକ୍ ତ କରିପାରିବନି ହେଇପାରିବନି, ତ ସେମାନେ CDO ଯୋଉ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ବା ବ୍ଲକ କୃଷି ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ CSC ମାନଙ୍କୁ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ଯଦି ଏଭଳି ମିଷ୍ଟେକ୍ ହେଇଛି ୟା ତ ଇନ୍ସୁରାନ୍ସ କମ୍ପାନୀ ମେଲ୍ ଯେହେତୁ କଟ୍ ଅଫ୍ ଡେଟ୍ ପଳେଇ ଯାଇଛି, ତ ସେଟା ହେଇପାରିବ ନାହିଁ, ତ ଆପଣଙ୍କ ବ୍ଲକ ଅଧିକାରୀ ମାଧ୍ୟମରେ ଭେରିଫାଇ କରିକି ତାଙ୍କର ଆକାଉଣ୍ଟ ନମ୍ବର ଇନ୍ସୁରାନ୍ସ କମ୍ପାନୀକୁ ଦେଲେ ସେମାନେ ଏଟାକୁ ଆଗକୁ ପ୍ରୋସେସ କରିକି ସେମାନଙ୍କର ବୀମା ଦେଇପାରିବେ। ସାର୍ ଯୋଉମାନେ ବୀମା ଅନ୍ତର୍ଭୁକ୍ତ ଅଛନ୍ତି, ଧାନ ଅମଳ ସରିଲା ପରେ ଯଦି ବର୍ଷା ହୁଏ, ଧାନ ନଷ୍ଟ ହେଇଯାଏ, ଅମଳ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ ସାର୍, ସେମାନେ ଆପ୍ଲାଏ କରିପାରିବେ ସାର୍ ବୀମା ରାଶିଟା? ଦେଖନ୍ତୁ, କଟ୍ ଅଫ୍ ଡେଟ୍ ପୂର୍ବରୁ ଯଦି ଏମିତି କୌଣସି ଅସୁବିଧା ହୁଏ, କଟ୍ ଅଫ୍ ଡେଟ୍ ପୂର୍ବରୁ ସେମାନେ କରିପାରିବେ। କଟ୍ ଅଫ୍ ଡେଟ୍ ପହିଲା ସରିଲା ପରେ, ମାନେ ଯେମିତି 31 ଜୁଲାଇ ଆମର ଲାଷ୍ଟ ଡେଟ୍ ଶେଷ ତାରିଖ ଅଛି, ତାପରେ ଆଉ ହେଇପାରିବ ନାହିଁ, ଯଦି ତା ପୂର୍ବରୁ ହଉଛି ତାହେଲେ ସେମାନେ କରିପାରିବେ। ଧନ୍ୟବାଦ ସାର୍, ସଂଗ୍ରାମ ସାର୍ ଆଉ ସାର୍ ଜିତେନ୍ଦ୍ର ସାର୍ ଆପଣଙ୍କୁ ମଧ୍ୟ, ରତିକାନ୍ତ ସାର୍ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। କୃଷି ଜାଗରଣ ଦ୍ୱାରା ଆୟୋଜିତ ହେଉଥିବା ଏହି ୱେବିନାରରେ ଆପଣ 3 ଜଣ ନିଜ ବ୍ୟସ୍ତବହୁଳ ସମୟ ଭିତରେ ସମୟ ବାହାର କରିକି ଏଠି ଯୋଗଦାନ ଦେଲେ। ଆମ ସହିତ ଯୋଡି ହେଇଥିବା ଚାଷୀ ମଧ୍ୟ ବି ଗୁଡାଏ ପ୍ରଶ୍ନ ପଚାରିଥିଲେ ଯାହାର ଆପଣ ଉତ୍ତର ରଖିଛନ୍ତି। ଆଶା କରିବି ସେମାନେ ବୁଝିଥିବେ ଏଇ ଫସଲ ବୀମା ଉପରେ ତାଙ୍କର ଯାହା ବି ଥିଲା, ତ୍ରୁଟି ଥିଲା, ଯାହା ବି ତାଙ୍କର କୋରିଜ ଥିଲା ସାର୍, ସେମାନେ ମୁଁ ଆଶା କରିବି ଯେ ସେମାନେ ବୁଝିପାରିଥିବେ। ଧନ୍ୟବାଦ ସାର୍, ମୁଁ ନେକ୍ସଟ ଧନ୍ୟବାଦ।